ଏଥର ସଡ଼କ ଦୁର୍ଘଟଣା ଜଗିବ ରକ୍ଷକ, ଏଥିରେ ସାମିଲ ହେବେ ରାସ୍ତା କଡ଼ ଦୋକାନୀ, ଏଥିପାଇଁ ଚାଲିଛି ସ୍ୱତନ୍ତ୍ର ଟ୍ରେନିଂ। ରାଜ୍ୟରେ ବର୍ଷକରେ 5000ରୁ ଉର୍ଦ୍ଧ ଦୁର୍ଘଟଣା ଘଟୁଛି, ଦିନକୁ ପ୍ରାୟ 14ରୁ 15ଟି ଦୁର୍ଘଟଣା ଘଟୁଛି, ଫଳରେ ଅନେକ ଜୀବନ ହାନି ହେଉଛି। ଏହାକୁ ରୋକିବା ପାଇଁ ରକ୍ଷକ ପ୍ରକଳ୍ପ ଆରମ୍ଭ ହୋଇଛି। ଏହାସହ 30 ଜିଲ୍ଲାରେ 30 ସପ୍ତାହ ଧରି 300 ମାଷ୍ଟର ଟ୍ରେନରଙ୍କ ମାଧ୍ୟମରେ 30,000 ସ୍ୱେଚ୍ଛାସେବୀଙ୍କୁ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଯେଉଁମାନେ କି ରାସ୍ତାରେ ଦୁର୍ଘଟଣା ହେଉଥିବା ବ୍ୟକ୍ତିଙ୍କୁ ଡାକ୍ତରଖାନା ନେବା ସହ ପୋଲିସକୁ ଖବର ଦେବେ। ସବୁଠାରୁ ବଡ଼ କଥା ହେଲା, ପୂର୍ବରୁ ଯେଉଁମାନେ ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନା କିମ୍ବା କିଛି ସାହାଯ୍ୟ କରୁଥିଲେ ତାଙ୍କୁ ପୋଲିସର ଭୟ ରହୁଥିଲା। ଏଭଳି ହେଲେ ରକ୍ଷକ ଦ୍ୱାରା ପୋଲିସ ଓ ସାହାଯ୍ୟକାରୀଙ୍କ ଭିତରେ ଉତ୍ତମ ସମ୍ପର୍କ ରହିପାରିବ। ଏହାସହ ସଡ଼କ ଦୁର୍ଘଟଣାରେ ପୀଡ଼ିତ ବ୍ୟକ୍ତିଙ୍କୁ ସାହାଯ୍ୟ କଲେ 2000 ଟଙ୍କା ପୁରସ୍କାର ମିଳିବ। ଅନ୍ୟର ଜୀବନ ବଞ୍ଚାଇବାର ଯେଉଁ ସୁଯୋଗ ଅଛି, ଭଗବାନ ହେବାର ଯେଉଁ ସୁଯୋଗ ଅଛି, ସେଇଟା ପାଇପାରିବେ ମୁଁ ଆଶା କରୁଛି। ଏବଂ ଏଠିକାର ଆଜି ଯେଉଁ ଟ୍ରେନର ମାନେ ଅଛନ୍ତି ତାଙ୍କୁ ମଧ୍ୟ କହିଛି, ସେମାନେ ଯାହାକୁ ଟ୍ରେନିଂ ଦେବେ ତାଙ୍କର ନାଁ ଏବଂ ଡାଟାବେସ୍ ଆମ ସହିତ ସେୟାର କଲେ ଆମେ ଲୋକାଲ ଥାନା ସହିତ ସେୟାର କରିବୁ। ସେତେବେଳେ ଯେଉଁ ଫାର୍ଷ୍ଟ ରେସ୍ପଣ୍ଡର ମାନେ ଯେତେବେଳେ ସାହାଯ୍ୟ କରିବେ, ପୋଲିସ ତରଫରୁ ଆମେ ଯାହା ବି ସାହାଯ୍ୟ ହେବ ଆମେ ତାକୁ ଏକ୍ସଟେଣ୍ଡ କରିବୁ। 15ରୁ 20ଟି ଜାଗାରେ ଭଲନରେବୁଲ ଜାଗା ଯେଉଁ ବଛା ହେଇଛି ସେଇ ଜାଗାରେ ଯାଇକି ଲୋକମାନଙ୍କୁ ଟ୍ରେନିଂ ଦେବେ। ଯେଉଁମାନେ ଢାବା ଅଛି, ପାନ ଦୋକାନ ଅଛି, ରୋଡ଼ ସାଇଡ଼ରେ ପେଟ୍ରୋଲ ପମ୍ପ ଅଛି, ଯେଉଁମାନେ ରହୁଛନ୍ତି NH କଡ଼େରେ, ଯେଉଁମାନେ କି ଆକ୍ସିଡେଣ୍ଟ ଦେଖୁଛନ୍ତି, ସେଇମାନେ କିଭଳି ଭାବରେ ଯଦି ଆକ୍ସିଡେଣ୍ଟ ଘଟିଯାଏ ଇମିଡ଼ିଏଟଲି ସେମାନେ କେମିତି ରେସ୍କ୍ୟୁ କରିବେ, ଫାଷ୍ଟ ଏଡ୍ କିଟ୍ ରଖିବେ ଏବଂ ତାଙ୍କୁ ଟ୍ରେନିଂ ମଧ୍ୟ ଦିଆହେବ, ଏହିସବୁ କାର୍ଯ୍ୟକ୍ରମ ଗୁଡ଼ିକ ନିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଉଦ୍ଘାଟନୀ ଦିବସରେ କଟକ, ଭୁବନେଶ୍ୱର ଓ ଛତ୍ରପୁରଠାରେ ମାଷ୍ଟର ଟ୍ରେନରମାନଙ୍କ ପାଇଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଭୁବନେଶ୍ୱର ସ୍ଥିତ ରେଡ଼କ୍ରସ ଭବନରେ ଆୟୋଜିତ ଏହି ଉଦ୍ଘାଟନୀ କର୍ମଶାଳାରେ ରାଜ୍ୟ ରେଡ଼କ୍ରସ ସୋସାଇଟିର ଆୟୋଜିତ ହୋଇଛି। ଏହାସହ ଖୋର୍ଦ୍ଧା ଜିଲ୍ଲାର ଅନେକ ସ୍ୱେଚ୍ଛାସେବୀ ଏଥିରେ ଯୋଗ ଦେଇ ତାଲିମ ନେଇଛନ୍ତି, କିପରି ଭାବରେ ଅଧିକ ଲୋକଙ୍କୁ ସାହାଯ୍ୟ କରିପାରିବେ ସେ ନେଇ ଜ୍ଞାନ ପାଇ ନିଜର ଖୁସି ବ୍ୟକ୍ତ କରିଛନ୍ତି। ଏ ଯେଉଁ ପ୍ରୋଗ୍ରାମଟା ଆମେ କରୁଛୁ ଗୋଟେ ମିଶନ ମୋଡ଼ରେ, କାହିଁକିନା ସମୟ ବିଶେଷ ନାହିଁ, କମ୍ ସମୟ ଭିତରେ 30,000 ଲୋକଙ୍କୁ ଆମେ ଟ୍ରେନିଂ ଦେବାକୁ ପଡ଼ିବ। ସୋ ଆମର ଯେଉଁ ଟ୍ରେନିଂଟା ଆରମ୍ଭ ହେବ ଆଜି ଇଏ ଉଦ୍ଘାଟନ ପରେ, ଏଇଟା ଡିସେମ୍ବର ଯାଏଁ ଚାଲିବ। ଡିସେମ୍ବର ପରେ ପରେ ଏମାନେ ପଳେଇବେ, ବିଭିନ୍ନ ଜିଲ୍ଲାଗୁଡ଼ିକୁ ଯିବେ, ସେ ଜିଲ୍ଲାଗୁଡ଼ିକରେ ଯାହା ଯାହାକୁ ଟ୍ରେନିଂ ଦେବା ପାଇଁ ଏମାନେ ବାଛୁଛନ୍ତି। STA ତରଫରୁ 365ଟା ବ୍ଲାକ୍ ସ୍ପଟ୍ସ ଆଉ 130ଟା ଖଣ୍ଡେ ଆପଣଙ୍କର ଭଲନେରେବୁଲ ଏରିଆ ଯେଉଁଟା କୁହନ୍ତି, ପାଖାପାଖି 500 ସ୍ପଟ୍ସରେ ସେମାନେ ଟ୍ରେନିଂ ଦେବେ। ରେଡ଼କ୍ରସ, ASDC, ୱି ଆର୍ ଅଲ୍ ପାର୍ଟନରିଂ ଟୁଗେଦର ଫର୍ ଦିସ୍ ଭେରି ନୋବଲ ଇନିସିଏଟିଭ୍ ଆଣ୍ଡ ୱି ଆର୍ ଭେରି ହ୍ୟାପି ଟୁ ପ୍ରୋଭାଇଡ୍ ଟେକ୍ନିକାଲ ସପୋର୍ଟ ଟୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫର୍ ଦିସ୍ ଟ୍ରେନିଂସ। ତେବେ ରାଜ୍ୟରେ 300ରୁ ଅଧିକ ଦୁର୍ଘଟଣା ପ୍ରବଣ ସ୍ଥାନ ପରିବହନ ବିଭାଗ ଚିହ୍ନଟ କରିଛି, ହେଲେ ଏହାର ସଠିକ୍ ମରାମତି ହେଉନଥିବାରୁ ଦୁର୍ଘଟଣା ବଢ଼ିବାର ଅନ୍ୟ ଏକ କାରଣ ବୋଲି ମଧ୍ୟ କୁହାଯାଇପାରେ। ଭୁବନେଶ୍ୱରର କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।